ଗୋବିନ୍ଦ ସାହୁଙ୍କୁ ରଖାଯାଇଥିଲା 4 ଦିନ ଏବଂ କୋଉଭଳି ଭାବେ ଫାଷ୍ଟ ଏଫଆଇଆର ମଧ୍ୟ ଗ୍ରହଣ କରାଯାଇନଥିଲା ପୀଡ଼ିତାର ପରିବାର ପକ୍ଷରୁ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି ତ ସେତେବେଳେ ନିହାତି ଭାବରେ ଏଇ ଘଟଣା ଗୁଡ଼ିକୁ ଦେଖିଲେ ଓଡ଼ିଶା ପୋଲିସଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ଯାହା ଥିଲା କିମ୍ବା ଆଗକୁ ସ୍ୱଚ୍ଛ ତଦନ୍ତ ହେବ କି ନାହିଁ ତା ପାଇଁ ମାନେ ଗୋଟେ ସ୍ୱତଃପ୍ରତ ଭାବେ ଗୋଟେ ମାନେ ପ୍ରଶ୍ନ ଉଠୁଛି, ଗୋଟେ ଅଙ୍ଗୁଳି ଉଠୁଛି। ମାନେ ଆଜି ଯାଇଥିଲେ ରାଜ୍ୟପାଳଙ୍କୁ ଭେଟିଲେ, ଆପଣଙ୍କୁ କାହିଁକି ଲାଗୁଛି ଯେ ସିବିଆଇ ତଦନ୍ତ ହେବା ଦରକାର? ଦେଖନ୍ତୁ, ସିବିଆଇ ତଦନ୍ତ ସାଙ୍ଗରେ ଆପଣ ମଧ୍ୟ ଦେଖିବେ ଆମେ ଯେଉଁ ଗୋଟେ ଲେଟର ଆଜି ଦେଇଥିଲୁ, ମେମୋରାଣ୍ଡମ୍ ଯେଉଁଟା ଦେଇଥିଲୁ, ଯେ ଏହା ଭିତରେ ଗୋଟେ ସ୍ୱଚ୍ଛ ତଦନ୍ତ ଦରକାର ଏବଂ ସେଥିରେ ମଧ୍ୟ ଆମେ ଏବେ ଯିଏ ଗୃହମନ୍ତ୍ରୀ ଆସିଛନ୍ତି ଆମେ ତ ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ତାଙ୍କର ବହିଷ୍କାର ଦାବି ପାଇଁ କୁହାଯାଇଥିଲା। କାରଣ ଦେଖନ୍ତୁ, ଏଇଟା ଯଦି ହେଲା କିମ୍ବା ଗୋଟେ ମନ୍ତ୍ରୀଟିଏ ଯଦି ବହିଷ୍କାର ହେଇଗଲା କେଉଁଠି କେଉଁ ଜାଗାରେ, ଯାହା ଆପଣ କହିଲେ କି ମ୍ୟାଡ଼ାମ୍ଙ୍କ ବେଳେ ଗୋଟେ ସରକାର ଭାଙ୍ଗି ଯାଇଥିଲା ଅଞ୍ଜନା ମ୍ୟାଡ଼ାମ୍ଙ୍କ ବେଳେ କି ଯାହା ବି ହେଉ, ସେମିତି ସେଇ ସରକାର ଭାଙ୍ଗିବା କଥା କିମ୍ବା ଆମେ ସେକୁ ଆମେ ଗୁରୁତ୍ୱ ଦେବା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ସେଥିରେ ଆଉ ଗୋଟେ ଜିନିଷ ମେନସନ୍ କରିଥିଲୁ ଯେ ମନ୍ତ୍ରୀଙ୍କର ଯଦି ବହିଷ୍କାର ହୁଏ ତାହେଲେ ତଦନ୍ତଟା ସେଠି ସ୍ୱଚ୍ଛ ଭାବରେ ହେବ, କାରଣ କୌଣସି ପ୍ରକାର ପ୍ରେସର ସେଥିରେ ରହିବ ନାହିଁ। ଏବଂ ସିବିଆଇ ଇଏ ପାଇଁ କାହିଁକି ଦିଆଯାଉଛି, କାରଣ ଏଠି ଆମର ଯେଉଁ ତଦନ୍ତକାରୀ ଅଫିସର, ଏଠି ଯେଉଁ ତଦନ୍ତ ଯାହା ହେଇଛି, ଯାହା ଆମେ ଗଣମାଧ୍ୟମରେ ହେଉ କିମ୍ବା ଯାହା ବି ମୂଳରୁ ଦେଖାଯାଇଛି, କେଉଁଭଳି ଭାବରେ ତାଙ୍କୁ ଗୋବିନ୍ଦ ସାହୁଙ୍କୁ ରଖାଯାଇଥିଲା 4 ଦିନ ଏବଂ କେଉଁଭଳି ଭାବେ ଫାଷ୍ଟ ଏଫଆଇଆର ମଧ୍ୟ ଗ୍ରହଣ କରାଯାଇନଥିଲା ପୀଡ଼ିତାର ପରିବାର ପକ୍ଷରୁ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି ତ ସେତେବେଳେ ନିହାତି ଭାବରେ ଏଇ ଘଟଣା ଗୁଡ଼ିକୁ ଦେଖିଲେ ଓଡ଼ିଶା ପୋଲିସଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ଯାହା ଥିଲା କିମ୍ବା ଆଗକୁ ସ୍ୱଚ୍ଛ ତଦନ୍ତ ହେବ କି ନାହିଁ ତା ପାଇଁ ମାନେ ଗୋଟେ ସ୍ୱତଃପ୍ରତ ଭାବେ ଗୋଟେ ମାନେ ପ୍ରଶ୍ନ ଉଠୁଛି, ଗୋଟେ ଅଙ୍ଗୁଳି ଉଠୁଛି। ତ ଏସବୁକୁ ଦେଖିକି ଯେମିତିକି ଏଇଟା ଏବେ ଖାଲି ଦେଖନ୍ତୁ କୌଣସି ରାଜନୈତିକ ଦଳ ନୁହେଁ, କିମ୍ବା ଏବେ ଆପଣ ଦେଖନ୍ତୁ ଯେଉଁ ଜାଗାରେ ମଧ୍ୟ ଦେଖିବେ, ଗୋଟେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଠି ହଉ, ଦେଖନ୍ତୁ ସମସ୍ତେ ଗୋଟେ କହୁଛନ୍ତି ନାଇଁ ଗୋଟେ ସିବିଆଇ ଇନକ୍ୱାରି ଗୋଟେ ଏଇଟା ହଉ, ସିବିଆଇକୁ ଦିଆଯାଉ ଏ କେସ୍ ବୋଲି। ତ କାରଣ ଗୋଟେ ଜିନିଷ କ୍ଲିୟର ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତିର ଆପଣ ଯେଉଁ କଥା କହିଲେ ଯେ ସେ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଅଣ୍ଡରରେ ଆସୁଛି ପୋଲିସ ଡିପାର୍ଟମେଣ୍ଟ, ସେଇଟା ତ ଏଇଟା ପାଇଁ ମାନେ ଏଟା ତ ମାନେ କିଛି ଇଏ ନୁହେଁ, ସରକାର ମଧ୍ୟ ଏଇ ଜିନିଷଟା ଉପରେ ଆଉ ଟିକେ ଗୁରୁତ୍ୱ ଦେବା ଦରକାର। ମ୍ୟାଡମ୍, ଏଇଟା ଆଉ ଗୋଟେ ସାଙ୍ଗାତିକ ଅଭିଯୋଗ ଆସୁଛି, ଆପଣ ଶୁଣିଥିବେ ଗଣମାଧ୍ୟମରେ ଇଭେନ୍ ତାଙ୍କ ବାପା ବି ବାଇଟ୍ ଦେଇଥିଲେ, ମମିତାଙ୍କ ବାପା, ଯେ ସେଠି ସେକ୍ସ ରାକେଟ୍ ଚାଲୁଥିଲା ଇଭେନ୍। ହଁ, ସେଇଟା ହିଁ ତ ହେଉଛି ଗୋଟେ ଜିନିଷ ଯେଉଁଠି ଆପଣଙ୍କର କଲେଜ, ଯେଉଁଠି ଆମେ କହୁଛେ ଯେ ମାନେ ଏଇ ପିଢ଼ିର ଝିଅମାନେ କିମ୍ବା ପୁଅମାନେ ହେଉଛନ୍ତି ଆଗକୁ ଭବିଷ୍ୟତ ଆମର। ତ ସେଇଥିପାଇଁ ଆପଣ ଦେଖନ୍ତୁ, ଯଦି ଗୋଟେ ଜାଗାରେ ସେକ୍ସ ରାକେଟ୍ର ଏଇଟା ଆସିଛି, ଗୋଟେ କମ୍ପ୍ଲେନ୍ ଆସିଲା ଏବଂ ସେଠି ମଧ୍ୟ ପୁରାତନ ଛାତ୍ର ଏବଂ ସେଠା କିଛି ଅଭିଭାବକ ସେମାନେ ମଧ୍ୟ କମ୍ପ୍ଲେନ୍ କଲେ, ପାଖ ପଡ଼ୋଶୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଦେଖିଥିଲେ କହିଥିଲେ, ତ ଏଇଟା ପାଇଁ ତ ନିହାତି ଭାବରେ ଗୋଟେ ସ୍ୱଚ୍ଛ ତଦନ୍ତ ଆବଶ୍ୟକ ଏବଂ ସେଇଠି କ'ଣ ହଉଥିଲା। ତାପରେ ଅଥଚ ମହିଳା କମିଶନ ଯାଇଛନ୍ତି, କାରଣ ଗୋଟେ ପ୍ଲସ୍ ଟୁ କଲେଜ ଥିଲା, ତା ପାଖରେ ଗୋଟେ ସ୍କୁଲ ଥିଲା, ସେଠି ସ୍କୁଲରେ ହଷ୍ଟେଲରେ ମଧ୍ୟ ଅନ୍ତେବାସୀମାନେ ରହୁଥିଲେ। ତ ନିହାତି ଭାବରେ ମହିଳା କମିଶନ, ଶିଶୁ କମିଶନ, ସେ ଏଇ ଜାଗାକୁ ଆପଣ ଗଲେ ଏବଂ ଯାଇକି ତାପରେ ରହିଗଲେ, କିନ୍ତୁ ତାପରେ ବାରମ୍ବାର ସେଠି ପୁଣି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ କିଛି ଆସିନ ମାନେ ଆଉ ଆମେ ଘଟଣାଟା ସେମାନଙ୍କ ପାଖରୁ ଦେଖୁନେ। ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକାଇଦେବା ପାଇଁ ଚାହିଁବି ଯେ ସେତେବେଳେ ଯାହା ଆମେ ଦେଖୁଥିଲେ ଯେ ସେଇ ଜାଗାକୁ ସେ ସ୍କୁଲ ହଉ କିମ୍ବା କଲେଜ ହଉ, ସେଠିକି ମନ୍ତ୍ରୀ ଯାଇଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଯାଇଛନ୍ତି ଏବଂ ବହୁତ ଜଣ ମଧ୍ୟ ସେଠି ଅଛନ୍ତି, ତାଙ୍କର ଯାହା ଟ୍ରଷ୍ଟର ଯିଏ ଟ୍ରଷ୍ଟି ଯିଏ ମେମ୍ବର ଅଛନ୍ତି, କଂଗ୍ରେସର ନେତାଙ୍କ ପୁଅ ଅଛନ୍ତି। ତ ଏତେ ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯଦି ଥିଲେ ତାହେଲେ ଗୋବିନ୍ଦ ସାହୁ ଏସବୁ କାମ କେମିତି କରିଥିଲା, ଏବଂ ଯଦି ହେଇଥିଲା, ଯଦି ମନ୍ତ୍ରୀ ଯଦି ରେଗୁଲାର ଯାଉଥିଲେ ସେ କଲେଜକୁ, ତାହେଲେ ତାଙ୍କର ମଧ୍ୟ ସେଠି ଗୋଟେ ରେସ୍ପନ୍ସିବିଲିଟି ଥିଲା ଯେ ହଷ୍ଟେଲକୁ ସେ ମଧ୍ୟ ଯାଇକି ପଚାରି ପାରିଥାନ୍ତେ ଝିଅମାନେ କେମିତି ଅଛନ୍ତି, ତାପରେ ଏତେ ଫଣ୍ଡିଙ୍ଗ ଆସୁଛି ଏଠୁ, ଝିଅମାନେ କେଉଁଭଳି ଭାବେ ରହୁଛନ୍ତି ନା ନାହିଁ, ସେମାନଙ୍କ ସେଫ୍ଟି ପାଇଁ କ'ଣ ଅଛି, ସେମାନଙ୍କ ଏଜୁକେସନ୍ ସେମାନଙ୍କୁ କେଉଁଭଳି ଦିଆଯାଉଛି, ଯଦି ହେଇପାରିଥାନ୍ତା ତାହେଲେ ଦେଖନ୍ତୁ ଗୋବିନ୍ଦ ସାହୁ ତାଙ୍କୁ ଯେଉଁଭଳି ଭାବେ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରୁଥିଲା ବୋଲି ଯାହା ଅଭିଯୋଗ ଆସିଛି କିମ୍ବା ଯାହା ହେଇଛି, ହୁଏତ ଝିଅମାନେ ମଧ୍ୟ ସେତେବେଳେ ସାହସର ଗୋଟେ ସାହସ ପାଇକି କହିପାରିଥାନ୍ତେ। ଦିବ୍ୟଶଙ୍କରଙ୍କ ଭୂମିକା ଏଇଥିପାଇଁ ଯେ ସେ ଗୋବିନ୍ଦ ସାହୁଙ୍କର ଖାସ ଥିଲେ ଏବଂ ଗୋବିନ୍ଦ ସାହୁ ୟାଙ୍କର କ୍ଷମତାର ବ୍ୟବହାର କରିକି ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏବଂ ଯେଉଁ କଥା ମମିତାଙ୍କ ବାପା ଅଭିଯୋଗ ଆଣୁଛନ୍ତି, ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି, ସେ ଦିଗରେ କାହିଁକି ପୁଲିସ ତଦନ୍ତ କରିନି? 4 ଦିନର ଆତିଥ୍ୟ କଥା ଯେଉଁ କଥା ମ୍ୟାଡ଼ାମ୍ ବି କହୁଥିଲେ, 4 ଦିନର ଆତିଥ୍ୟ କାହିଁକି, ଗୋବିନ୍ଦ କେମିତି ଚମ୍ପଟ ମାରିଲା, ଠିକ୍ ପାୱାର କଟ୍ ସେତିକି ବେଳେ ହେଲା, ଆଉ ଶକ୍ତିମନ୍ତ୍ରୀ ବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ଯେଉଁ କଥା ଆସୁଛି ଯେ ରାୟପୁରର ରହସ୍ୟ କାହିଁକି ଟେଲିଫୋନ୍ ଯାଞ୍ଚ ହେଉନି, କାହିଁକି କଲ୍ ଡିଟେଲ୍ସ ଯାଞ୍ଚ ହେଉନି, ଏସବୁ ତମାମ ପ୍ରଶ୍ନ ଆସୁଛି। ଏ ଅସମାହିତ ପ୍ରଶ୍ନ ଯେପର୍ଯ୍ୟନ୍ତ
उत्तर मिलनी से पर्यंत ममता को न्याय मिल पार ना ममिता को न्याय मिल पार ना।